ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ସକାଳୁ ମାଇଁ ଭାଜି ପୁରା ରେଡ଼ି ରୁଡ଼ା ହେଇ ବାହାରି ଗଲୁ ଆମ ଗାଁ ଛକକୁ। ଯାଇଥିଲୁ ଆମ ଗାଁ ଛକକୁ। ଆଜି ଯେହେତୁ ବର୍ଷା ପକାଉଥିଲା, ଛକକୁ ଯିବା, ଡ୍ରେସ୍ ନେଇ ଆସିବା, ଦେଖିବା କ'ଣ କେମିତି ହେଉଛି। ଆଉ ଜଷ୍ଟ ଘରୁ ବାହାରିଛି ତ ନାହିଁ, ଆମ ଗାଁ ହେଙ୍ଗୁଳା ମନ୍ଦିର ପାଖାପାଖି ହେଇଛୁ, ଏତେ ଜୋରରେ ବର୍ଷା କାଚିଲା ଯେ କହିବାର ନାହିଁ। ସେଇଠୁ ଆମେ ମାଆଙ୍କ ମନ୍ଦିରରେ ରହିଗଲୁ। ତାପରେ ମାଆଙ୍କୁ ଟିକେ ଦର୍ଶନ କରିଦେଲୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ ମାଇଁ ଭାଣିଜି ଗୋଟେ ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିଲା ପରେ ତାର କ'ଣ କଲୁ ନା, ଦେଖିଲା ବେଳକୁ ବର୍ଷା ଏବେ ବି କାଚୁଥିଲା। ଦି ଜଣ ମାଇଁ ଭାଣିଜି ବସିକି ଗପ ମାଇଲୁ, ଆଉ କ'ଣ କରିବୁ? ଦେଖନ୍ତୁ ଆମ ଗାଁ ହେଙ୍ଗୁଳା ମନ୍ଦିର। ମାଆଙ୍କ ମନ୍ଦିରରେ ନା ବହୁତ ବଢ଼ିଆ ଯାତ୍ରା ହୁଏ। ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାତ୍ରା ବେଳର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ପାଇବେ। ନା କ'ଣ କହୁଛନ୍ତି ସାଙ୍ଗମାନେ? ତାପରେ ବର୍ଷା ଛାଡ଼ିଗଲା ପରେ ଆମେ ପଳେଇଥିଲୁ ଆମ ଗାଁ ଛକକୁ। ଛକକୁ ଯାଇ ଆମେ ଦେଖିଦେଇଥିଲୁ କୁର୍ତ୍ତି। ବହୁତ ଗୁଡ଼ିଏ କୁର୍ତ୍ତି ସେମାନେ ଆମକୁ ଦେଖେଇଥିଲେ। ତା କଲର୍ ଗୁଡ଼ା ନା ବହୁତ ବହୁତ ଗାଢ଼ିଆ ଗାଢ଼ିଆ କଲର୍ ଥିଲା। ଆମକୁ ବାସ୍ ଜଷ୍ଟ ହାଲକା କଲର୍ ଦରକାର ଥିଲା। ଆଉ ମୋତେ ପସନ୍ଦ ଆସିଲେ କ'ଣ ହେଲା, କିଣିବା ଲୋକ ସିନା ପସନ୍ଦ ଆସିଲେ ହେବ। ତ ଯେହେତୁ ବର୍ତ୍ତମାନ ସେ କହିଲେ ବର୍ତ୍ତମାନ ସିଜିନ୍ ଅଡ଼୍ ସିଜିନ୍ ଅଛି ନା, ସେଥିପାଇଁ ଆମେ ବେଶୀ କଲେକ୍ସନ୍ ରଖୁନୁ। ଛକରେ ଦୋକାନ ଗୁଡ଼ା ବହୁତ ଛୋଟ, କମ୍ ତାଙ୍କର ଚାଲିଥାଏ, ସେଥିପାଇଁ କମ୍ କମ୍ ଆମାଉଣ୍ଟର ସବୁ ଜିନିଷ ଥିଲା। ତାପରେ ଆମେ ବହୁତ ଗୁଡ଼ିଏ କୁର୍ତ୍ତି ଦେଖିଲୁ। ଦେଖିଲା ପରେ କିଛି କୁର୍ତ୍ତି ଏତେ ଖାସ୍ ଲାଗିଲାନି। ସେଥିପାଇଁ ଝିଅ କହିଲେ, ଥାଉ ମାଇଁ, ଆଉ କୁର୍ତ୍ତି ଦେଖିବାନି, ଚାଲ ଶାଢ଼ୀ ଦେଖିବା। ତା ଶାଢ଼ୀ ବି ତାଙ୍କ ପାଖରେ ମୋଟେ 10-15ଟା ଭଳିଆ ଶାଢ଼ୀ ସିଏ ଆମକୁ ଦେଖେଇଲେ। ତା ଶାଢ଼ୀ ବି ଏତେ ଖାସ୍ ଲାଗିଲାନି। ମାନେ ସେ ଝିଅ ପିଲା ନା, ସେ ଭାବୁଥିଲେ ମୁଁ ଗୋଟେ ହାଲକା ହାଲକାର ଶାଢ଼ୀ ନେବି। ସେଠି ଶାଢ଼ୀ ଗୁଡ଼ା ବହୁତ ହେଭି ଥିଲା, ସେଥିପାଇଁ ଆମେ ଶାଢ଼ୀ ଆଉ ଆଣିଲୁନୁ। ତାପରେ ପଳେଇ ଆସିଲୁ, କହିଲୁ ଚାଲ ପଳେଇବା ଆଉ ଆମେ ଯାଇ ଯାଜପୁର ରୋଡ଼ରୁ ଆଣିବା। ସେଠିକି ଆସିଲା ବେଳକୁ ପୁଣି ବର୍ଷା କାଚିଲା। ପୁଣି ସେଠି କିଛି ସମୟ ରେଷ୍ଟ ନେଇଗଲୁ। ତାପରେ ପୁରା ଭୋକ ମାନେ ଶହେ ଶହେରେ ତାର ବସିକି ଗେଫି ଦେଲୁ। ଗେଫି ସାରିଲା ପରେ ମୁଁ ପୁରା ରେଡ଼ି। ପୁଣି ଥରେ ସେଇ ଶାଢ଼ୀ ଫାଢ଼ୀ ଆଉ ପାରିଲି, ଯାଜପୁର ରୋଡ଼ ତ ପୁଣି ଯିବାର ଅଛି, ପୁଣି ଆଉ କିଏ ପାଲଟୁଛି? ତାର ମସିଆ କଲର ମସିଆ ପର୍ସ ଟିକେ ପକେଇଲି। ତାପରେ ମାଇଁ ଭାଣିଜି ଚାଲିଲୁ ଆମେ କିଣିବା ପାଇଁ। ଯାଜପୁର ରୋଡ଼ରେ ଯେମିତି ଯାଇ ପହଞ୍ଚୁ ଯେ 50% ଅଫର୍ ଦେଖିକି ଦାସ ବାବୁ ମୁଁ ଜେଣ୍ଟସ୍ କାଉଣ୍ଟରରେ ଛାଡ଼ି ଦେଇ ପଳେଇଲି। ତାହେଲେ ତ୍ରିବେଣୀର ଲେଡ଼ିଜ୍ କାଉଣ୍ଟରଟା ଜେଣ୍ଟସ୍ କାଉଣ୍ଟର ଠାରୁ ଆଉ ଟିକେ ଆଗରେ ଥିଲା। ସେ ତାଙ୍କର ପଳେଇଥିଲେ ହେଲା ବ୍ୟାଙ୍କକୁ। ମୁଁ କହିଲି, ହଉ, ସେ ପଳେଇଛନ୍ତି ପଳେଇছে, ଆମେ ଚାଲି ଚାଲି ପଳେଇବା। ଆଉ ମାଇଁ ଭାଣିଜି ଆମେ ଚାଲି ଚାଲି ପଳେଇଲୁ। ଗଲାବେଳେ ଯାଇକି ଶାଢ଼ୀ କାଉଣ୍ଟରରେ ପହଞ୍ଚିଗଲୁ। ତାଙ୍କୁ କହିଲୁ, ଆମକୁ ହାଲକାର ଶାଢ଼ୀ ଦେଖାଅ, ଷ୍ଟୋନ୍ ବାଲାର ଯେଉଁ ଏବେ ଏବେ ଯେଉଁ ହାଲକାର ଶାଢ଼ୀ ବାହାରିଛି ଦେଖାଅ। ତ ସେ ଆମକୁ ବହୁତ ଗୁଡ଼ିଏ ଶାଢ଼ୀ ଦେଖେଇଥିଲେ। ବହୁତ ବଢ଼ିଆ କଲର୍ ତାଙ୍କ ପାଖରେ ଭେରାଇଟି ଥିଲା। କିନ୍ତୁ ସବୁ ଶାଢ଼ୀରେ ସେମାନେ 50% ଅଫର୍ ଥିଲା। କିନ୍ତୁ ସାଙ୍ଗମାନେ, ଜାଣିଛନ୍ତି ନା, 50% ଅଫର୍ ସେମାନେ ସିନା ରଖିଛନ୍ତି, କିନ୍ତୁ ଶାଢ଼ୀର ରେଟ୍ ଗୁଡ଼ା ପୁରା ଡବଲ୍ କରିଦେଇଛନ୍ତି। ଏଇ ଶାଢ଼ୀର ରେଟ୍ ଥିଲା 3500, 3600। ଏ ଶାଢ଼ୀଟା କ'ଣ 3500, 3600? କିନ୍ତୁ ସେ ଯେଉଁ 50% ଡିସକାଉଣ୍ଟ କହିକି ଏକ୍ସଟ୍ରା ରେଟ୍ ବଢ଼େଇ ଦେଇଛନ୍ତି। ହଁ, ସେମାନେ ଆଉ ଆମଠୁ ଅଧିକ ବିଜନେସ୍ କରୁଛନ୍ତି, ସିଏ ଅଧିକ ଜାଣିଛନ୍ତି ନା ଆମେ ଅଧିକ ଜାଣିଛନ୍ତି? ଲାଇଟ୍ ଭଡ଼ା, ପିଲା ଖର୍ଚ୍ଚ ସବୁ ସେମାନେ ଉଠେଇବେ ନା ଆଉ। ତାପରେ ବହୁତ ଗୁଡ଼ିଏ ଆମକୁ ଶାଢ଼ୀ ଦେଖେଇଥିଲେ ଝିଅର। କିନ୍ତୁ ସେ ଫାଷ୍ଟ ଯେଉଁ ଶାଢ଼ୀଟା ଦେଖିଥିଲା, ସେଇ ଶାଢ଼ୀଟା ପସନ୍ଦ ହେଇଥିଲା। କିନ୍ତୁ ସେତିକିରେ ସେ ମାନିବା ଲୋକ? ସେ ପା ଲେଡ଼ିସ୍, ମେଞ୍ଚେ ଶାଢ଼ୀ ଘାଣ୍ଟି ସାରିଲା ପରେ ହିଁ ତାକୁ ଯାଇକି ଶାଢ଼ୀ ପସନ୍ଦ ଆସିବ। ତାପରେ ସେ ପୁଣି ଆଉ ଗୋଟେ ଅନେକ ବହୁତ ବହୁତ ଶାଢ଼ୀ ଆମକୁ ଦେଖେଇଥିଲେ। କିନ୍ତୁ ତାକୁ ତ ସେଇ ଶାଢ଼ୀଟା ପସନ୍ଦ ହେଇଥିଲା। ଆଉ ସିଏ ବହୁତ ଗୁଡ଼ିଏ ଶାଢ଼ୀ ସିନା ଦେଖୁଥିଲା ତା ମନ ବୁଝିବା ପାଇଁ। ତାପରେ ପାଟ ଶାଢ଼ୀର ବହୁତ ବଢ଼ିଆ କଲେକ୍ସନ୍ ଥିଲା, ଲୋକ ଆସି ଦେଖୁଥିଲେ। ଆମେ ସେସବୁ ଦେଖିନଥିଲୁ। ଆମକୁ ଯେଉଁ ଜିନିଷ ଦେଖିବାର ଥିଲା ଆମେ ଦେଖିବୁ। ଅଯଥାରେ କାହିଁକି ତାଙ୍କ ଜିନିଷ ଗୁଡ଼ା ଏତେ ଘାଣ୍ଟିବା, ନଷ୍ଟ କରିବା, ଏଟା ଠିକ୍ ନୁହଁ। ଫେର୍ ବି ଆମେ ଯାଇଥିଲୁ ଯେତେବେଳେ 2ଟା ପାଖାପାଖି ହେଇଥିଲା, ତାଙ୍କର ଖାଇବା ଟାଇମ୍ ହେଇଥିଲା। ତ ଏଇ ଖଇରିଆ କଲର୍ ଶାଢ଼ୀଟା, ମେରୁନ୍ କଲର୍ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଦାସ ବାବୁଙ୍କୁ କହିଲି ନେବା ପାଇଁ। କଞ୍ଜୁସ ଦାସ ବାବୁ କହିଲେ, କେଜାଣି, ମୁଁ କହିପାରିବିନି। ସେଠି ଆଣିଲିନି। ତାରେ ସେଇ ଭାଇ ଜଣକ ଝିଅକୁ ଡ୍ରେସ୍ଟେ ଶାଢ଼ୀଟି କହିଲେ, ଚାଲ, ମୁଁ ତୁମକୁ ଟ୍ରାଏ କରିଦେବି, ଯଦି ଭଲ ଲାଗିବ ତୁମେ ତାପରେ ନେବ। ସେ ବହୁତ ସୁନ୍ଦର ଭାବରେ କଚ୍ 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 କରିକି ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଭାଇ ଜଣକ ଶାଢ଼ୀଟାକୁ ଏତେ ସୁନ୍ଦର ଭାବରେ ତାକୁ ପିନ୍ଧେଇ ଦେଲେ ଯେ ମାନେ ଦେଖିକି ମୁଁ ଖାଲି ଏମିତି ଅନେଇକି ବସିଛି। ମାନେ ଜଣେ ଜେଣ୍ଟସ୍ ହେଇକି ଏତେ ସୁନ୍ଦର ଭାବରେ କେମିତି ପିନ୍ଧେଇ ଦେଉଛନ୍ତି। ତାପରେ ସେ ତାଙ୍କୁ ଫାଟ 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 କରି ପିନ୍ଧେଇ ଦେଇକି ସେ ତାରେ ଛିଡ଼ା ହେଇକି ଆମ ଝିଅ ଦେଖୁଛି, କହୁଛି, ମାଇଁ, ଦେଖିଲି କେତେ ସୁନ୍ଦର ଭାବରେ ଭାଇ ଜଣେ ପିନ୍ଧେଇ ଦେଲେ। ମୁଁ କହିଲି, ହଉ, ଠିକ୍ ଅଛି, ତୁ ତୋର ଦେଖେ, ତୋତେ ଯଦି ନେବାର ଅଛି ତୁ ନେବୁ। ଆଉ ମୋତେ ପଚାରୁଛି, ମାଇଁ, ଏଇଟା ନେବି? ମୁଁ କହିଲି, କେତେ ତୁ ଶାଢ଼ୀ ପିନ୍ଧିବୁ, ତୋତେ ଯେଉଁଟା ଭଲ ଲାଗିବ ତୁ ନେବୁ। ମୋତେ ପଚାରୁଛୁ ମାଇଁ, ଏଇଟା ନେବି? ତାପରେ ଆମେ ଆହୁରି ସେ ଶାଢ଼ୀଟା ଦେଖିଲେ। ଦେଖି ସାରିଲା ପରେ ପୁଣି ଆମେ ମେଞ୍ଚେ ଶାଢ଼ୀ, ଆହୁରି ମେଞ୍ଚେ ଶାଢ଼ୀ ଦେଖିଲୁ। ଦେଖିଲା ପରେ ଫେରେ କିନ୍ତୁ ତାର ଶାଢ଼ୀଟା ତ ଗୋଟିଏ ଶାଢ଼ୀ ମନକୁ ଯାଇଛି। ଫେରେ ବି ସେ ଖାଲିଟା ହେଲେ ପୁଣି ଖାଲି ତାପରେ ତାପରେ ଅନେକ ଗୁଡ଼ିଏ ଶାଢ଼ୀ ଦେଖୁ। ତାପରେ ମୁଁ ଯାଇ ଦେଖିଲି ତାଙ୍କର ଲାଙ୍ଗା କଲେକ୍ସନ୍ ବହୁତ ଥିଲା। ଲାଙ୍ଗାରେ କିନ୍ତୁ ଅଫର୍ ନଥିଲା, କେବଳ ଶାଢ଼ୀରେ ଆଉ ବେଡ଼ସିଟ୍ରେ ବି ଅଫର୍ ଥିଲା। ସେ ଆମକୁ କହିଲେ ବେଡ଼ସିଟ୍ରେ ଅଫର୍ ଅଛି ଆଉ ଦେଖୁନାହାନ୍ତି, ବେଡ଼ସିଟ୍ ନେବେ କିନା। କହିଲେ ଗୋଟେ ବେଡ଼ସିଟ୍ରେ 2ଟା ବେଡ଼ସିଟ୍ ଫ୍ରି। ଗୋଟେ ବେଡ଼ସିଟ୍ 2ଟା ବେଡ଼ସିଟ୍ ଫ୍ରି, କିନ୍ତୁ ଗୋଟେ ବେଡ଼ସିଟ୍ର ରେଟ୍ ହେଲା 1200 ଟଙ୍କା। ମାନେ ତିନିଟା ଯାକ ବେଡ଼ସିଟ୍ର ଦାମ ଗୋଟିଏ ବେଡ଼ସିଟ୍ରେ ଯୋଡ଼ି ଦେଇକି କହୁଛନ୍ତି ଗୋଟେ ବେଡ଼ସିଟ୍ରେ ତିନିଟା ଯାକ ବେଡ଼ସିଟ୍ ଫ୍ରି, 2ଟା ବେଡ଼ସିଟ୍ ଫ୍ରି। ମାନେ ଓ ତମେ ଭାଇ ଭାରି ଚାଲାଖିଆ, ଆଉ ଏକାଥରେ ତାଙ୍କର ତିନିଟା ବେଡ଼ସିଟ୍ ସେଲ୍ ହେଇଯିବ, ପୁଣି ଅଫର୍ ନାଁରେ ଆମକୁ ବୋକା ବନେଇଦେବେ। ମୁଁ ନା ନା, ମୁଁ ନେବି ଯେ। ଆଉ ତାର ଆମେ ଯାଇକି ଦେଖିଥିଲୁ ବହୁତ ଗୁଡ଼ିଏ କୁର୍ତ୍ତି। ଦେଖି ସାରିଲା ପରେ ଆମେ 4ଟା ବାଜି ଯାଇଥିଲା। ଆମେ ଦାସବାବୁ ଆମେ କହିଲେ କ'ଣ ଖାଇବା? ଆମ ବିନା ପିଆଜ ରସୁଣରେ ଖାଇଲୁ। ଆଇଁଷ ଇଏ ଗୁଡ଼ାରେ ତ ଆଜି ଖାଉନି, ଆମ ସନ୍ତୋଷୀ ମାସ ଚାଲିଛି ନା। ବିନା ପିଆଜ ରସୁଣରେ ଦାସବାବୁ ଆମକୁ ଦେଇ ଦେଇଥିଲେ ଆଣି ଟିକେ ବରା ଘୁଗୁନି। ବରା ଘୁଗୁନି ଟିକେ ଆମେ ମାଇଁ ଭାଣିଜି ଖାଇ ଦେଇଥିଲୁ। ମୁଁ ତ ଖାଲି ମାର୍କେଟ ଗଲା ମାନେ ଖାଲି ଗାଉଁ ଗାଉଁକି ଧରିକି ଗେଫି ଦେଲି। ଆଉ 4ଟା ହେଲାଣି ଆଉ ଖାଇବା ଟାଇମ୍, ଆଉ ଗାଉଁ ଗାଉଁକି ଗେଫି ଦେଇ ସାରିଲା ପରେ ଘରକୁ ଆସି ବୋଉଙ୍କୁ ଦେଖେଇଥିଲୁ ଆମେ ଏଇ କୁର୍ତ୍ତିଟା ଆଉ ତା ସାଙ୍ଗରେ ଗୋଟେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆଣିଥିଲୁ। ବୋଉଙ୍କୁ ଦେଖେଇଲୁ, ବୋଉ କହିଲେ ହଁ, ଏଇଟା ଭଲ ଲାଗୁଛି। ତାପରେ ଏଇ ଯେଉଁ ଶାଢ଼ୀଟା, ସେ ଯେଉଁ ଶାଢ଼ୀଟା ଦେଖିଥିଲା ସେଇ ଶାଢ଼ୀଟା ହିଁ ଆଣିଲା। ଅଯଥାରେ ମେଞ୍ଚେ ଶାଢ଼ୀ ତାଙ୍କର ଘାଣ୍ଟିଲା। ତାପରେ ଏଇ ଶାଢ଼ୀଟା ଆମେ 2 ଜଣ ଯାକ ମାଇଁ ଭାଣିଜି ଯାଇକି ଆଣିଥିଲୁ। ଏଇ ଶାଢ଼ୀଟାର ରେଟ୍ ଥିଲା, ସେ ପକେଇଥିଲେ 2ଟା ଯାକ ଶାଢ଼ୀ ମିଶେଇକି ଏକାଥରେ ତା ରେଟ୍ଟା ପକେଇ ଦେଇଥିଲେ। ଏଇ ଶାଢ଼ୀଟା ଦେଖୁନାହାନ୍ତି ସାଙ୍ଗମାନେ, ଏଇ ଶାଢ଼ୀଟା କ'ଣ 3200 ଟଙ୍କା ଶାଢ଼ୀ, 3290 ଟଙ୍କା ଥିଲା। ତାର 50% ଯେଉଁ ଡିସକାଉଣ୍ଟ ଥିଲା, ଆମକୁ ମିଳିଥିଲା 1645 ଟଙ୍କା। 5 ଟଙ୍କା ବି ସେ ଛାଡ଼ୁନାହାନ୍ତି, ତାହେଲେ ଆମେ ଡିସକାଉଣ୍ଟ ଦେଉଛୁ 50%। ତାପରେ ମୁଁ ଆସି ସନ୍ଧ୍ୟା ଦେଇ, ସନ୍ଧ୍ୟାବେଳେ ଯାଇଥିଲା, ଲୁଗାପଟା ପାଲଟିକି ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇ ଦେଇଥିଲି। ଆଉ ରହୁଛି, ଜୟ ଜଗନ୍ନାଥ। Please like, share, subscribe.